ଯଦି ଗୋଟେ କାହାକୁ ଯଦି ସେଲ୍ କରିଦିଅନ୍ତି କେତେ ମିଳିବ ଜାଣିଛନ୍ତି? 2100 ଟଙ୍କା ମିଳିବ। 2100 ଟଙ୍କା କମାଇବାରେ ଚାହୁଁଛନ୍ତି। ଅନେକ ଭିଡ଼ିଓ ଦେଖିଥିଲେ କ'ଣ ଆପଣ ପଇସା ମିଳିଲା? ମିଳିବ ନା ମୁଁ ଜଣା। ଆପଣ କ'ଣ କରିବେ ଦେଖ, କିଏ ବି ଆପଣଙ୍କୁ କେବେ ବିନା କାମ କରିକି ପଇସା ଦେଇଦେବ ବୋଲେ କିଏ ଏଠି ମାଳିଆରେ ପଡ଼ିଯାଏନି ଆଜ୍ଞା। ଭାବିଚିନ୍ତି କାମ କରନ୍ତୁ। ଗୋଟିଏ କଥା ମନେ ରଖିବେ, କାହିଁକି ନା ଆପଣ ଯେକୌଣସି ବିଷୟରେ ଆପଣ ଭାବନ୍ତୁ, ଆପଣ ଖାଲିଟାରେ କିଏ ପଇସା ଦେବେ କି? ନା ଦେଇପାରିବେନି, ମୁଁ ଜଣା। ସେଥିପାଇଁ ଆପଣଙ୍କୁ କାହାର ହେଲେ ବି କାମ କରିବାକୁ ପଡ଼ିବ। କାମ କ'ଣ ଦେଖନ୍ତୁ, କାମ ବୋଲେ ତ ଅନେକ କାମ ଅଛି, ଯେଉଁଟା ବଡ଼ କାମ ହୋଇପାରେ, ଛୋଟ କାମ ହୋଇପାରେ, କିଛି କାମ ହୋଇପାରେ। ଦେଖ, ଯେଉଁମାନେ ହାର୍ଡ଼ ୱାର୍କ କରୁଛନ୍ତି ସେମାନଙ୍କୁ ଯଦି ଛୋଟିଆ କାମ ଯଦି ଦେଇଦେବୁ, ଯାହାର ଅନଲାଇନ୍ କାମ ହେଉ, ଏଇଟା ପଇସା ମିଳିଯିବ କି ଏଇଟା କ'ଣ ହେବ ଏସବୁ ବିଶ୍ୱାସ ହେଉନି। କିନ୍ତୁ ମୁଁ ଏବେ ପ୍ରାୟ 3 ମାସ ହେଲା ଅନଲାଇନ୍ ମୁଁ କାମ କରୁଛି। କହିଲେ କେତେ ୱେବସାଇଟ୍ ଅଛି, ଗୋଟେ ଆପ୍ସ ପ୍ଲେ ଷ୍ଟୋରରେ ଅଛି, ମୁଁ ବି ୟୁଜ୍ କରୁଛି। ତା'ର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରନ୍ତୁ। ନିହାତି ଭାବରେ ଆପଣ ପଇସା କମେଇପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ସେଭି ଆକାଉଣ୍ଟ ଓପନ୍ କରିବେ। ଯଦି ବୋଲେ 115 ମିଳିବ। ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ଗୋଟେ କାହାକୁ ଯଦି ସେଲ୍ କରିଦିଅନ୍ତି କେତେ ମିଳିବ ଜାଣିଛନ୍ତି? 2100 ଟଙ୍କା ମିଳିବ। 2100 ଟଙ୍କା। 21ଟା 100 ଟଙ୍କା ମିଳିବ। ମିଛ ଭାବୁଛନ୍ତି ନା? ଥରେ ଟ୍ରାଏ କରି ଦେଖ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ହେଲା, ମୋର ରେଫର୍ ଲିଙ୍କ୍। ରେଫର୍ କୋଡ଼୍ ଆପଣ ମୋର ନିହାତି ଭାବରେ ଦେବେ, କାରଣ ରେଫର୍ କୋଡ଼୍ ଦେଲେ ଆମର ଯେଉଁ ରେଫର୍ କୋଡ଼୍ଟା ଯଦି ଦେବ ତୁମକୁ ୱେଲକମ୍ ବୋନସ୍ଟା ମିଳିବ। ନା ବୋଲି ମିଳିବନି, ସେଇଟା ଗୋଟେ କଥା। ଯଦି ଆପଣ ପଇସା କମେଇ ଚାହାନ୍ତି ତାହେଲେ ରେଫର୍ କୋଡ଼୍ ଦେଇକି ମୋର ଯେଉଁ ବ୍ୟାଙ୍କ ସାଥୀ ଆପ୍ଲିକେସନ୍ରେ ଜଏନ୍ ହେବ, ତାହେଲେ ବହୁତ ପଇସା କମିପାରେ। କାମ କରିବାର ଅଛି, ଆଉ ଖାଲି ଦାଦାଗିରି ମାରିକି ଏଇଟା ସେଇଟା କିଛି କାମ ପାଇବନି। ବାବୁ, ଟିକେ ଧ୍ୟାନ ଦେଇକି ଅଧଘଣ୍ଟା କାମ କରିବ, ଯଦି ମିଳିବ। କାଷ୍ଟମର୍ କେମିତି ମିଳିବ? ଆପଣ ଦେଖ, କହିବ ତୁମେ ଆକାଉଣ୍ଟ ଓପନ୍ କରିପାରିବ କି? ଯଦି କାହାକୁ ଦରକାର ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଦେବ। ଗୋଟେ ବ୍ୟାଙ୍କ ନାହିଁ, କଟକ ବ୍ୟାଙ୍କ ଅଛି, ତାପରେ ଆମର ICICI ବ୍ୟାଙ୍କ ଅଛି, HB ID କ'ଣ କହୁଛ ସେ ବ୍ୟାଙ୍କ ଅଛି, ଆଉ ଗୋଟେ କେତେଟା ବ୍ୟାଙ୍କ ଅଛି, 9ଟା ନା କେତେଟା ବ୍ୟାଙ୍କ ଅଛି। ଯେଉଁ ବ୍ୟାଙ୍କ ଚାହିଁଲେ ବି ଆପଣ କରିପାରିବ। ସେମିତି ଆହୁରି ଦେଖ, ଆହୁରି ନୂଆରେ ମୁଁ ଏଡ଼୍ କରିଦେବି। ଇନ୍ସୁରାନ୍ସ ବି ସେଲ୍ କରିପାରିବେ। ହେଲ୍ଥ ଇନ୍ସୁରାନ୍ସ, ବାଇକ୍ ଇନ୍ସୁରାନ୍ସ, ବଢ଼ିଆ। ଆପଣ କାମ କରିବ, ପଇସା ଇଜିରେ କମେଇ ପାରିବ। হয় ନା? ଦେଖନ୍ତୁ, ଆଉ ତା'ର ଭିଡ଼ିଓ ଦେଖି ଟାଇମ୍ ପାସ୍ କରିବା ବଣ୍ଟା, ମୋ କଥା ଶୁଣ, ଭଲ ଭାବରେ ଶୁଣ। ଶୁଣିକି ତୁମେ ଯଦି ଟିକେ କାମ କରିବ, ହାତ ପଇସା ମିଳିବ ତ ଧର ଖର୍ଚ୍ଚ କରିବ। ମା ଜଣା ଯେ ଖର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ ତୁମେ ବି ପଇସା ବି ମିଳିବ ନା, ଅନଲାଇନ୍ରେ ପଇସା ମିଳିବ ନା। କେବେ କମେଇ ନଥିବ, ଖାଲି ଟାଇମ୍ ପାସ୍ କରିକି କ'ଣ ସେଇଟା ଇନ୍ଷ୍ଟାଗ୍ରାମ, ତା'ର ଭିଡ଼ିଓ ଖାଲି ଦେଖା, ପ୍ରବଳ ଦେଖା। ତାପରେ ଆପଣ କ'ଣ ସେଇଟା ୟୁଟ୍ୟୁବ୍ ସର୍ଟସ୍, ତା'ର ବି ଦେଖା। ଟାଇମ୍ ବର୍ବାଦ ହେଇଯିବ, ବର୍ବାଦ। ସେଥିପାଇଁ ମୋ କଥା ଶୁଣ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ହେପିରେ ଜଏନ୍ କର। ଆଉ ହେପିରେ ଆଉ ଆର୍ନିଂ କରିବା ଶିଖିଯାଅ। ଯଦି ରେଫର୍ କୋଡ଼୍ ମୋର ଢାଳୁଛ ତ ବନ୍ସ ମିଳିବ, ମୁଁ କହିଦେଇଛି। କିନ୍ତୁ ଆଉ ଗୋଟେ ମିଠା କଥା ମୁଁ କହିବି, ମିଠା କଥା ହେଲେ ଆଳୁ ବାନ୍ଧିଦେବନି ହେଲା। ସେମିତିଆ କଥା, ଯଦି ମୋର ଟିମ୍ ଗୋଟେ କରୁଛି, ସେ ଟିମ୍ରେ ଆପଣ ଜଏନ୍ କରିଦେବେ ବୋଲେ ଆପଣ ଦେଖ, 2100 ଟଙ୍କା ମିଳିବ ଗୋଟେ କ୍ରେଡ଼ିଟ୍ କାର୍ଡ଼ ସେଲ୍ କଲେ। ଯଦି ଆପଣ କରିବାର ଜଣା ନାହିଁ, କ୍ରେଡ଼ିଟ୍ କାର୍ଡ଼ କେମିତି ସେଲ୍ କରିବେ ଜଣା ନାହିଁ, କେମିତି କାମ କରିଛ, ସେଇଟା ପାଇଁ ମୋର ଟିମ୍ରେ ଆପଣ ଜଏନ୍ କରିଦେବେ। ଜଏନ୍ କଲେ ତୁମକୁ କ'ଣ ଅସୁବିଧା ହେଉଛି, 24 ଆୱାର୍ସ ମୋର ହ୍ୱାଟ୍ସଆପ୍ ଚାଟ୍ ରହିଛି, ତା'ର ମୋତେ ଚାଟ୍ କରିପାରିବେ। କ'ଣ ଡାଉଟ୍ ଅଛି ମୁଁ କ୍ଲିୟର୍ କରିବି। ସବୁ ଯାକ ଆପଣଙ୍କୁ ଇଜି ଲାଗିବ। କିନ୍ତୁ ମୋ ସହିତ କାମ କରିବା ଅଛି ଗ୍ରୁପ୍ରେ। ଆପଣ ଯେତେ ବି କମେଇଲେ ବି ଆପଣ ତୁମର ଅଧା ମୋର ଅଧା, କାରଣ କୌଣସି ପ୍ରୋବ୍ଲେମ୍ ହେଲେ ବି ମୁଁ ବୁଝିବି ନା, ମୁଁ ମ୍ୟାନେଜ୍ କରିବି। ମୁଁ ମ୍ୟାନେଜର୍ ତୁମର ହେଲା। ବହୁତ ଲୋକ ଆମ ସହିତ ଯୋଡ଼ିଛନ୍ତି, ମୁଁ ମ୍ୟାନେଜ୍ କରିଛି। ଆପଣ ବି ଆସିକି ଯୋଡ଼ନ୍ତୁ, ପଇସା କମାନ୍ତୁ ହେଲା। ମୋର ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। କହୁଛି ଯଦି ବେଳେବେଳେ ମୋର ଲିଙ୍କ୍ କାମ କରୁନି ବୋଲେ କମେଣ୍ଟ ବକ୍ସରେ ମୁଁ ଦେଇଦେବି ହେଲା। ଟେନସନ୍ ହେବା ଦରକାର ନାହିଁ। ଯଦି ଲିଙ୍କ୍ କାମ କରୁନି, କମେଣ୍ଟ ବକ୍ସର ଲିଙ୍କ୍ ଯାଇକି କ୍ଲିକ୍ କରିକି ଜଏନ୍ରେ ମିଳିଯିବ ହେଲା। ଠିକ୍ ଅଛି। ଆଉ କ'ଣ ଯଦି ଡାଉଟ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ତ ଦେଇଛି, କମେଣ୍ଟ ବକ୍ସ ଖାଲି ଅଛି, ଆପଣ ଯାଇକି କମେଣ୍ଟ କରନ୍ତୁ। ଯଦି ମୋ କହିବା ଶୈଳୀଟା ଟିକେ ଗାଁ ଲେଖା ପଳାଇଯାଉଛି, ୟୁଟ୍ୟୁବ୍ରେ କିଏ ଏମିତି କହିନଥିବେ, କିନ୍ତୁ ଏଭଳିଆ ଷ୍ଟାଇଲ୍ ଟିକେ ମୋର ଟିକେ ଅଲଗା ରହିବ ବୋଲି ଏଭଳିଆ ମୁଁ କହୁଛି। ହଉ, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ଚ୍ୟାନେଲ୍ ନେଇ ଅଛି ତ ସବସ୍କ୍ରାଇବ୍ କରିବ। ଟାଟା ବାଏ ବାଏ, ରହିଲି।